Welcome to Subhadra Explore. ଏହି ଭିଡ଼ିଓଟିରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡ଼ାମ୍ କ୍ୟୁରି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ବିଷୟଟିକୁ ଲେଖିଛନ୍ତି ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଏବେ ତାହେଲେ ଦେଖ, ଅଭ୍ୟାସଟିକୁ ଆରମ୍ଭ କରିବା। ଏକ ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଉତ୍ତର, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟିର ରଙ୍ଗ ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଖ ନମ୍ବର, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଉତ୍ତର, ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଗ ନମ୍ବର, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡ଼ାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଉତ୍ତର, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ଘ ନମ୍ବର, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ଉତ୍ତର, ମାନିଆଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ତେଣୁ ମାନିଆଙ୍କୁ ଘର କାମ, ରନ୍ଧାବଢ଼ା ଓ ମାଙ୍କ ସେବା ପାଇଁ ସମୟ ଦେବାକୁ ପଡ଼ୁଥିବାରୁ ସେ ପାଠ ପଢ଼ିବାକୁ ସମୟ ପାଉନଥିଲେ। ଏସବୁ ଅସୁବିଧା ସତ୍ତ୍ୱେ ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥିଲେ। ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ଉଁ ନମ୍ବର, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଉତ୍ତର, କଲେଜରେ ପଢ଼ିବା ପାଇଁ ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। ଦୁଇ ନମ୍ବର, ଆସ ଚିନ୍ତା କରି ଉତ୍ତର ଲେଖିବା। କ ନମ୍ବର, ମାନିଆ କିପରି ପାଠ ପଢ଼ୁଥିଲେ? ଉତ୍ତର, ମାନିଆଙ୍କ ସ୍ମୃତିଶକ୍ତି ଥିଲା ଅତ୍ୟନ୍ତ ପ୍ରଖର। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ଏପରି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ଜାଣିପାରୁନଥିଲେ। ଖ ନମ୍ବର, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? ଉତ୍ତର, ଦିନେ ମାନିଆ ବହି ଖଣ୍ଡିଏ ଧରି ପଢ଼ାରେ ମଜି ଯାଇଥିଲା ବେଳେ ତାଙ୍କ ଭଉଣୀମାନେ ମଜା କରିବା ପାଇଁ ଚାରିପଟେ ଓ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ପରି ସଜାଇ ଦେଲେ। ମାନିଆ ପଢ଼ିସାରି ମୁଣ୍ଡ ଉଠାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଏଥିରେ ତାଙ୍କ ଭଉଣୀମାନେ ହସିବା ସହିତ ମାନିଆ ନିଜେ ମଧ୍ୟ ହସି ପକାଇଥିଲେ। ଏହିପରି ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିଥିଲେ। ଗ ନମ୍ବର, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଉତ୍ତର, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର ବହୁତ ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ, ଭଲ ପୋଷାକପତ୍ର କି ବହି ଖାତା ନଥାଏ, ଶୀତବସ୍ତ୍ର ନଥାଏ। ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁ ଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଘ ନମ୍ବର, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମାଡ଼ାମ୍ କ୍ୟୁରି ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ଉତ୍ତର, ମାଡ଼ାମ୍ କ୍ୟୁରିଙ୍କର ବ୍ୟକ୍ତିଗତ ଅର୍ଥ ଉପାର୍ଜନର ଲାଳସା ନଥିଲା। ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ସେ ତାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଉଁ ନମ୍ବର, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଉତ୍ତର, ରେଡ଼ିୟମ ମାନିଆଙ୍କର ମୃତ୍ୟୁର କାରଣ ଥିଲା। ସେ ବାରମ୍ବାର ରେଡ଼ିୟମର ସଂସ୍ପର୍ଶରେ ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା ଓ ରକ୍ତ ବିଷାକ୍ତ ହୋଇଯାଇଥିଲା। ପରିଶେଷରେ ସେ ମୃତ୍ୟୁବରଣ କରିଥିଲେ। ତିନି ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଏହାକୁ କେମିତି ଲେଖିବା ଦେଖ। ଏହି ଡଟ୍ ଡଟ୍ ଉଠିଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡ଼ାମ୍ କ୍ୟୁରି ନାମକ ବିଷୟରୁ ଆନୀତ। ଏଠାରେ ଲେଖକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କ ମା ଓ ତାଙ୍କ ବଡ଼ ଭଉଣୀ ଜୋସିଆର ମୃତ୍ୟୁ ପରେ ଘରର ସବୁ କାମ ପାଇଁ ସମୟ ଦେଉଥିବା ମାନିଆ ନିଜର ଅସାଧାରଣ ସ୍ମୃତିଶକ୍ତି, କଠିନ ପରିଶ୍ରମ, ଅଧ୍ୟୟନ ଓ ନିଷ୍ଠା ଯୋଗୁଁ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କ ହୃଦୟ ଫୁଲି ଉଠିଛି। ଖ ନମ୍ବର, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଏହାକୁ କେମିତି ଲେଖିବା ଦେଖ। ସତେ ଡଟ୍ ଡଟ୍ ମାଡ଼ି ବସେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡ଼ାମ୍ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷାଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷା ଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା। ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚଉକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଗ ନମ୍ବର, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଏହାକୁ କେମିତି ଲେଖିବା ଦେଖ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ୍ କ୍ୟୁରୀ ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍. ଏସ୍. ସି. ପାସ୍ କଲେ। ଏହାପରେ ସେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ଘ ନମ୍ବର, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଏହାକୁ କେମିତି ଲେଖିବା ଦେଖ। ଦୀପଟିଏ ଡଟ୍ ଡଟ୍ ଆଲୋକ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ମାନିଆରୁ ମାଡାମ୍ କ୍ୟୁରୀ ବିଷୟରୁ ଆସିଅଛି। ଏଠାରେ ଲେଖକ ମାନବ ସମାଜର ହିତ ସାଧନ ପାଇଁ ମାଡାମ୍ କ୍ୟୁରୀଙ୍କ ଦାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମାଡାମ୍ କ୍ୟୁରୀ ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ବାଲ୍ୟକାଳରୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନାନା ଘାତ ପ୍ରତିଘାତର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ସେ ଅଧ୍ୟୟନ ଓ ଗବେଷଣାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ସାଧନାର ଫଳସ୍ୱରୂପ ତାଙ୍କ ଦ୍ୱାରା ଉଦ୍ଭାବିତ ରେଡିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କର ପ୍ରାଣ ରକ୍ଷା କରୁଛି। ସାରା ଜୀବନ ନିଜେ ଜଳି ଜଳି ରେଡିୟମ୍ ପରି ଅମ୍ଳାନ ଆଲୋକ ଜଗତବାସୀଙ୍କୁ ଦେଇଗଲେ। ସେ ସାରା ଜୀବନ ଦୁଃଖ କଷ୍ଟ ଭୋଗିଛନ୍ତି ସତ, ହେଲେ ଜଗତବାସୀଙ୍କୁ ଆଲୋକ ପ୍ରଦାନ କରିଛନ୍ତି। ଚାରି ନମ୍ବର, ମାଡାମ୍ କ୍ୟୁରୀଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। 1903 ମସିହା, ମାଡାମ୍ କ୍ୟୁରୀ ନୋବେଲ ପୁରସ୍କାର ପାଇଥିଲେ। 1867 ମସିହା ନଭେମ୍ବର 7 ତାରିଖ, ମାଡାମ୍ କ୍ୟୁରୀ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଜୁଲାଇ 3 ତାରିଖ, ମାଡାମ୍ କ୍ୟୁରୀ ମୃତ୍ୟୁଲାଭ କରିଥିଲେ। ପାଞ୍ଚ ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ଏଠାରେ ବିରାମ ଚିହ୍ନ କେଉଁ ଜାଗାରେ ଲାଗିବ ମୁଁ ଦେଇଦେଇଛି, ତୁମେମାନେ ଏହାକୁ ଦେଖି ଦେଖି ଲେଖିନିଅ। ଛଅ ନମ୍ବର, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, କୁହୁକ କ'ଣ? ଉତ୍ତର, କୁହୁକ ଅର୍ଥ ଯାଦୁ ବା ମ୍ୟାଜିକ୍। ଖ ନମ୍ବର, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? ଉତ୍ତର, କୁହୁକ ବିଦ୍ୟା ବଳରେ ଅସମ୍ଭବ କାମକୁ ସମ୍ଭବ କରିହୁଏ। ଗ ନମ୍ବର, କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ଉତ୍ତର, କୁହୁକ ଖେଳ ଚାଲିଥିଲା ବେଳେ ଯାଦୁକର ଆମକୁ ଅଦ୍ଭୁତ ଦୃଶ୍ୟମାନ ଦେଖାଇଥାଏ, ତେଣୁ ଆମକୁ ତାହା ଦେଖିବାକୁ ଭଲ ଲାଗେ। ଘ ନମ୍ବର, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଉତ୍ତର, ସୁନା ଏକ ଅତ୍ୟନ୍ତ ମୂଲ୍ୟବାନ ଧାତୁ ଓ ଏହାର ରଙ୍ଗ ଏବଂ ଔଜ୍ଜ୍ୱଲ୍ୟତା କଦାପି ନଷ୍ଟ ହୁଏ ନାହିଁ। ଏଥିରୁ ନାନା ଅଳଙ୍କାର ତିଆରି ହୁଏ, ତେଣୁ ଲୋକମାନେ ସୁନାକୁ ଅନ୍ୟ ଧାତୁଠାରୁ ଅଧିକ ଭଲ ପାଆନ୍ତି। ଉଁ ନମ୍ବର, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ଉତ୍ତର, ସୁନା ପୁଅଟିଏ କହିଲେ ସୁଧାର ଓ ମାର୍ଜିତ ଆଚରଣ ସମ୍ପନ୍ନ ପିଲାକୁ ବୁଝାଏ, ଅର୍ଥାତ୍ ସୁନା ପୁଅ କହିଲେ ଗୁଣବାନ ପୁଅକୁ ବୁଝାଏ। ଚ ନମ୍ବର, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ଉତ୍ତର, ମାଡାମ୍ କ୍ୟୁରୀଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ସାତ ନମ୍ବର, ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼ିବା। ତାହେଲେ କେଉଁ ଶବ୍ଦର ଅର୍ଥ କ'ଣ ଦେଖ। ଆବିଷ୍କାର କହିଲେ କ'ଣ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି ତାକୁ ପରିଚିତ କରାଇବା। ଗବେଷଣାର ଅର୍ଥ ଏହା ଭିତରୁ କ'ଣ ହେବ? ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଉଦ୍ଭାବନର ଅର୍ଥ ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନାର ଅର୍ଥ ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ଆଠ ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଶିକ୍ଷୟିତ୍ରୀ ଶବ୍ଦର ବିପରୀତ ଲିଙ୍ଗ ଶିକ୍ଷକ, ସେହିଭଳି ପାଠକ ପାଠିକା ହେବ। ସ୍ୱାମୀ ସ୍ତ୍ରୀ, ଦୁଃଖିନୀ ଦୁଃଖୀ, ମହିଳା ପୁରୁଷ ହେବ। 9 ନମ୍ବର କ, ବାମ ପାଖର ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିଆନରୁ ହୋଇଛି ମହିୟସୀ, ଗରିଆନରୁ କ'ଣ ହେବ? ଗରିୟସୀ। ମୂଲ୍ୟରୁ ହୋଇଛି ମୂଲ୍ୟବାନ, ସେଇଭଳି ଗୁଣରୁ ହେବ ଗୁଣବାନ। ପୀଡ଼ାରୁ ହୋଇଛି ପୀଡ଼ିତ, ସେଇଭଳି ନିନ୍ଦାରୁ ହେବ ନିନ୍ଦିତ। ସଞ୍ଚୟରୁ ହୋଇଛି ସଞ୍ଚିତ, ସେଇଭଳି କଥନରୁ ହେବ କଥିତ। ଖ ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ତାହେଲେ ଦେଖ, ବିପରୀତ ଅର୍ଥ ଲେଖିବା। ଭଲର କ'ଣ ହେବ? ମନ୍ଦ। ଭଲ, ମନ୍ଦ। ସେଇଭଳି ଦୁଃଖ, ସୁଖ, ଦିଆ, ନିଆ, ଉଠା, ପକା, ହାନି, ଲାଭ ହେବ। 10 ନମ୍ବର, କେତେକ ଶବ୍ଦ ପୂର୍ବରୁ ଅ କିମ୍ବା ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ କିମ୍ବା ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ସାଧାରଣ ପୂର୍ବରୁ ଅ ଯୋଗ କଲେ ଅସାଧାରଣ ହେବ। ଏହା ସାଧାରଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି। ସେହିଭଳି ଅନ୍ୟ ଶବ୍ଦ ଗୁଡ଼ିକ ଲେଖିବା। ବିଶ୍ୱାସ, ଏହା ପୂର୍ବରୁ ଅ ଯୋଗ କଲେ ହେବ ଅବିଶ୍ୱାସ। ସେହିଭଳି ବାହୁଡ଼ା ପୂର୍ବରୁ ଅଣ ଯୋଗ କଲେ ଅଣବାହୁଡ଼ା ହେବ। ବିରତ ପୂର୍ବରୁ ଅ ଯୋଗ କଲେ ଅବିରତ ହେବ। ବିଭକ୍ତ ପୂର୍ବରୁ ଅ ଯୋଗ କଲେ ଅବିଭକ୍ତ ହେବ। ବିଳମ୍ବ ପୂର୍ବରୁ ଅ ଯୋଗ କଲେ ଅବିଳମ୍ବ ହେବ। ବିରାମ ପୂର୍ବରୁ ଅ ଯୋଗ କଲେ ଅବିରାମ ହେବ। ସେହିପରି ଓସାରିଆ ପୂର୍ବରୁ ଅଣ ଯୋଗ କଲେ ଅଣଓସାରିଆ ହେବ। ହଳଦିଆ ପୂର୍ବରୁ ଅଣ ଯୋଗ କଲେ ଅଣହଳଦିଆ ହେବ। ଲେଉଟା ପୂର୍ବରୁ ଅଣ ଯୋଗ କଲେ ଅଣଲେଉଟା ହେବ।